हेलो फ्रेंड्स मु राजेश वेलकम टू माय न्यू ब्लॉग। आज ब्लॉग टी होची श्री श्री ठाकुर निगमानंकर नगर परिक्रमा कार्यक्रम आरंभ हबो आउ एबे आमे समस्ते जीवु देखिबा पई चालंतु देखिबा। मु वर्तमान आसी के पहुंची जाइथिबे देखिबार थिबे समस्ते आसुचंती नगर परिक्रमा रे समस्ते जीवे thank you.
ହେଉଛି ଭକ୍ତ ସମ୍ମିଳନୀ ପାଇଁ ମଞ୍ଚ ତିଆରି କରାଯାଇଛି। ସମସ୍ତ ଭକ୍ତମାନଙ୍କ ପାଇଁ ଏଠାରେ ଦହି ପାଣିର ବ୍ୟବସ୍ଥା କରାହେଇଛି। ତ ସମସ୍ତେ ଏଠାରେ ଦହି ପାଣି ପିଇକି ଚାଲି ଚାଲି ଯିବେ। ତ ବହୁତ ବାଟରୁ ସେମାନେ ଚାଲି ଚାଲି ଆସୁଛନ୍ତି। ତ ସେମାନଙ୍କ ପାଇଁ ଦହି ପାଣିର ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ଭକ୍ତମାନେ ବହୁତ ବାଟରୁ ଚାଲି ଚାଲି ଆସୁଥାନ୍ତି, ତଥାପି ସେମାନେ ଥକି ପଡ଼ିନାହାନ୍ତି। ଆନନ୍ଦର ସହକାରେ ସେମାନେ ଚାଲି ଚାଲି ଆସୁଛନ୍ତି। ଜୟ ଗୁରୁ, ଜୟ ଗୁରୁ। ଏଧାର ଗୋଟେ ଲାଇନ୍ ଦେଇଦେବ ତ, ଏଧାର ଗୋଟେ ଲାଇନ୍ ଦେଇଦେବ। ଯଦି ଆପଣମାନଙ୍କୁ ଏହି ନଗର ପରିକ୍ରମା ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।